ଓଡ଼ିଶା ଗଣତାନ୍ତ୍ରିକ ଇତିହାସରେ ଏବେ ଏକ ନୂଆ କଳା ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଓଡ଼ିଶାରେ ଆପଣ ଦେଖିବେ ଯେ ଆମର ଯେଉଁ ଚାରି ଧାମ ରହିଛି, ତନ୍ମଧ୍ୟରେ ଜଗନ୍ନାଥ ଧାମ ବିଶ୍ୱ ପ୍ରସିଦ୍ଧ, ଏବଂ ଆମର ଯେ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଜଗନ୍ନାଥ ବିଶ୍ୱରେ, ତାଙ୍କ ପାଇଁ ଆମର ଓଡ଼ିଶାର ପରିଚୟ। କିନ୍ତୁ ଯେଉଁଠି ଜଗନ୍ନାଥ ବି ଥାଆନ୍ତି ସେଠି କଳା ପାହାଡ଼ ମଧ୍ୟ ଥାଏ, ଏକଥା ମଧ୍ୟ ଆମେ ଜାଣିଛନ୍ତି। ଏଇ ହିସାବରେ ଯେଉଁ ନୂଆ ଗୋଟେ କଳା ଅଧ୍ୟାୟ ଯୋଡ଼ି ହୋଇଛି କଳା ପାହାଡ଼ ନାମରେ, ଆମରି ଯେଉଁ ପୁରୀ ସଂସଦୀୟ କ୍ଷେତ୍ରରେ, ଯିଏକି ବିଜେଡ଼ି ସଂସଦୀୟ ଦଳର ନେତା ଶ୍ରୀଯୁକ୍ତ ପିନାକୀ ମିଶ୍ର, ତାଙ୍କରି ବିଷୟରେ ଏଇ ଯେଉଁ କଳା ଫର୍ଦ୍ଦଟି ଯୋଡ଼ି ହୋଇଛି, ଯାହାଫଳରେ କି ଓଡ଼ିଶା ସମଗ୍ର ଭାରତବର୍ଷରେ ନିନ୍ଦିତ ହୋଇଛି, ପୁରୀ ସମଗ୍ର ଭାରତବର୍ଷରେ ନିନ୍ଦିତ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ ଚାରି ପାଞ୍ଚ ଦିନ ଧରି ଆପଣ ଦେଖିଥିବେ ଯେ ସମଗ୍ର ଜାତୀୟ ଗଣମାଧ୍ୟମରେ ଆଚ୍ଛାଦିତ ହେଉଛି ଗୋଟିଏ ଖବର, ଯିଏକି ମହୁଆ ମିତ୍ର ପ୍ରଶ୍ନ ପଚାରିବା ପାଇଁ, ଏବଂ ସେ ପ୍ରଶ୍ନ ନିର୍ଦ୍ଦିଷ୍ଟ କମ୍ପାନୀମାନଙ୍କର ଲିଖିତ ପ୍ରଶ୍ନକୁ ସେ ପଚାରିଛନ୍ତି, ଏବଂ ସେଥିରେ ସେ ବ୍ୟାପକ ଅର୍ଥ ନେଇଛନ୍ତି, ଯେଉଁଟାକି ଦର୍ଶନ ହରିନନ୍ଦିନୀ ଯିଏକି ଇଣ୍ଡଷ୍ଟ୍ରିଆଲିଷ୍ଟ, ଆଉ ଜଣେ ହେଉଛନ୍ତି ଜୟ ଅନନ୍ତ ଦେହାଦି, ଏମାନେ ଆଫିଡେଭିଟ୍ ଦେଇଛନ୍ତି ଗୋଟିଏ ଏଥିକ୍ସ କମିଟି ପାଖରେ ଆଉ ଗୋଟିଏ କୋର୍ଟରେ, ଯେ ସେଥିରେ ସ୍ପଷ୍ଟ ଲେଖା ହେଇଛି ଯେ ମହୁଆ ମିତ୍ର 2 କୋଟି ଟଙ୍କା ଅଲରେଡ଼ି ନେଇଛନ୍ତି। କିନ୍ତୁ ସେଇ ଭିତରେ ପୁରୀର ଯିଏ ସାଂସଦ ଅଛନ୍ତି ଶ୍ରୀଯୁକ୍ତ ପିନାକୀ ମିଶ୍ର, ତାଙ୍କର ମହୁଆ ମିତ୍ର ସହିତ କ'ଣ ସମ୍ପର୍କ, ଯେଉଁଟାକି ସେ କଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ଏ ଆଫିଡେଭିଟ୍ରେ। ଇଏ ଦେଖନ୍ତୁ, ଇଏ ହେଲେ ଆମର ପୁରୀର ସାଂସଦ ପିନାକୀ ମିଶ୍ର ଏବଂ ମହୁଆ ମିତ୍ର। ଗୋଟେ ସାଂସଦ ହିସାବରେ ତାଙ୍କ ସହିତ ସମ୍ପର୍କ ରହିପାରେ, କିନ୍ତୁ ଆମେ ପଚାରୁଛୁ ମହୁଆ ମିତ୍ର ସହିତ ପିନାକୀ ମିଶ୍ରଙ୍କର ଇଣ୍ଟିମେସିର କାରଣ କ'ଣ, ଯେଉଁଥିରେ କି ଏ ଆଫିଡେଭିଟ୍ରେ ରହିଛି ଯେ କ୍ୟାସ୍ ଅଲରେଡ଼ି ଦିଆହେଇଛି ଏବଂ ଇନଭଏସ୍ ଗୋଟେ ଆସିଛି, ଆସବାସପତ୍ର ସେ ଲକ୍ଜରିୟସ୍ ଲାଭିସ୍ ଲାଇଫ୍ ମେଣ୍ଟେନ୍ କରନ୍ତି ମହୁଆ ମିତ୍ର, ଏବଂ ତାଙ୍କ ପାଇଁ ଯେଉଁ ଆସବାସପତ୍ରଠୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ କରିଦେଇଛି, ସେଥିରେ ଓଡ଼ିଶାର ଜଣେ MP ସ୍ପେସିଫିକ୍ ସେ କାଲି ଗତକାଲି ଆଫିଡେଭିଟ୍ ଦେଇଛନ୍ତି, ଏବଂ ଯାହା ଜାତୀୟ ଗଣମାଧ୍ୟମରେ ଆସୁଛନ୍ତି ସେ ସାଂସଦ ହେଉଛନ୍ତି ବିଜୁ ଜନତା ଦଳର ସଂସଦୀୟ ଦଳର ନେତା ଶ୍ରୀଯୁକ୍ତ ପିନାକୀ ମିଶ୍ର। ଏଠି ସେଥିପାଇଁ ଆମେ ପ୍ରଶ୍ନ ପଚାରୁଛୁ ଯେ ବିଜୁ ଜନତା ଦଳ, ନିର୍ଦ୍ଦିଷ୍ଟ ଭାବେ ଆମେ ଯେତେବେଳେ ପ୍ରଶ୍ନ ପଚାରୁଛୁ, ଆମେ ଭାବୁଛୁ କାହାର ଶାରୀରିକ କିମ୍ବା ମାନସିକ ତାକୁ ନେଇକି ପ୍ରଶ୍ନ ନ ପଚାରି ଆମର ନିର୍ଦ୍ଦିଷ୍ଟ ଉତ୍ତର ରଖିବ ବୋଲି ବିଜୁ ଜନତା ଦଳ ଆମେ ଆଶା କରୁଛୁ, ଯେ ଏ ପୁରୀ ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର, ସିଏ ବିଜୁ ଜନତା ଦଳର ସଂସଦୀୟ ଦଳର ନେତା, ସିଏ ଏଇ ଯେଉଁ କର୍ମ କରିଛନ୍ତି ଯେ ତାଙ୍କ ସହିତ, ବିଶେଷ କରି ତାଙ୍କର କରେଣ୍ଟ ଆକାଉଣ୍ଟ କହିଲେ ଚଳିବ, ମହୁଆ ମିତ୍ରଙ୍କର କରେଣ୍ଟ ଆକାଉଣ୍ଟ ହେଉଛନ୍ତି କିଏ, ପୁରୀ ସାଂସଦ, ସିଏ ସ୍ପଷ୍ଟ କରନ୍ତୁ ତାଙ୍କ ସହିତ ଇଣ୍ଟିମେସି କ'ଣ। ଦ୍ୱିତୀୟରେ ସେ ସ୍ପଷ୍ଟ କରୁ ବିଜୁ ଜନତା ଦଳ ଯେ ଏ ଯେଉଁ କାମ କରିଛନ୍ତି, ଲୋକେ ଭୋଟ ଦେଇକି ପଠାଇଥିଲେ ତାଙ୍କୁ ସାଂସଦ ହିସାବରେ, କିନ୍ତୁ ତାଙ୍କର ଅତୀତରେ ଟ୍ରାକ୍ ରେକର୍ଡ଼ ରହିଛି, ସେ କମ୍ପାନୀମାନଙ୍କର ଦଲାଲି କରିଛନ୍ତି। ଆଜି ଏଠି ପ୍ରଶ୍ନ ପଚାରିବା ଛଳରେ, ଏବଂ ବିଶେଷ କରି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଇମେଜକୁ ଟାର୍ନିସ୍ କରିକି ନିଜର ବ୍ୟକ୍ତିଗତ ଲାଭ ପାଇବେ ଏବଂ ବ୍ୟକ୍ତିଗତ କେମିତି ପରିଚୟ ସୃଷ୍ଟି କରିବେ, ସେଥିରେ ପିନାକୀ ମିଶ୍ରଙ୍କର ମହୁଆ ମିତ୍ର ସହିତ ଏ ଇଣ୍ଟିମେସିର କାରଣ କ'ଣ। ଏବଂ ତୃତୀୟ କଥା ହେଉଛି ଯେ ଆମେ ଦେଖିଛନ୍ତି ଆଗରୁ ଜଣେ ପରାମର୍ଶଦାତା ଥିଲେ ପ୍ୟାରୀ ବାବୁ, ଏବେ ସବୁବେଳେ ଲୋକେ ବୁଝନ୍ତି
ଯେ ପରାମର୍ଶଦାତା ଭିତରେ ଜଣେ ଯେଉଁଟା ପି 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 ମୋଡ଼ରେ ଆମେ ସବୁବେଳେ କହନ୍ତି ଲୋକେ ଗୋଟେ ସରକାର ଚାଲେ ପି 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 ମୋଡ଼ରେ ପି ଗୋଟେ ପି ଷ୍ଟାଣ୍ଡ ଫର୍ ଏ ଆଇସ୍ ଅଫିସର ଆନ୍ ଆଇସ୍ ଅଫିସର ଆଉ ଗୋଟେ ପି ହେଉଛି ମାଇନିଂ ମାଫିଆ ଆଉ ଜଣେ ପି ଯେଉଁ ଏଇ ଯେଉଁ ପି ମହାଶୟ ବର୍ତ୍ତମାନ ଧରା ପଡ଼ୁଛନ୍ତି ଏଇ ପି ଏଙ୍କର ଏ ଯେଉଁ ସମ୍ପର୍କ ଯେଉଁଟାକି ମୁଖ୍ୟମନ୍ତ୍ରୀ କହନ୍ତି ଯିଏ ପ୍ରଶ୍ନ ପଚାରେ ସେମାନେ ଜନବିରୋଧୀ ତାହେଲେ ପୁରୀ ସାଂସଦଙ୍କର ଯାହା କାର୍ଯ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଭାଷାରେ ଇଏ ଜନବିରୋଧୀ କି ନୁହେଁ ଯଦି ଇଏ ଜନବିରୋଧୀ ତାହେଲେ ତୁରନ୍ତ ତାଙ୍କୁ ଜନବିରୋଧୀ ନୀତିରେ ବହିଷ୍କାର କରିବା ପାଇଁ ଆମେ ଦାବି ରଖୁଛୁ ପୁରୀ ସାଂସଦଙ୍କୁ ଯେହେତୁ ସେ ଜନବିରୋଧୀ ନୀତି କାମ କରିଛନ୍ତି ଠିକ୍ ସେହିଭଳି ଆମେ ଅତୀତରେ ଦେଖିଛନ୍ତି ଆଙ୍କର ବହୁ ଟ୍ରାକ୍ ରେକର୍ଡ଼ ରହିଛି ପୁରୀ ସାଂସଦଙ୍କର ଏ ପିପିପି ମୋଡ଼ରେ ଅନ୍ୟାନ୍ୟ ବହୁତ କଥା ଆମେ ଦେଖିଛନ୍ତି ଇଭେନ୍ ଏୟାରପୋର୍ଟ ଅଞ୍ଚଳରେ ଆପଣ ଦେଖିବେ ଏୟାରପୋର୍ଟ 6 ନମ୍ବର ଏୟାରପୋର୍ଟ ଛକରୁ ନବୀନ ନିବାସ ଗଲେ ସେଠି ଗୋଟେ ବଡ଼ ବିରାଟ ଆପାର୍ଟମେଣ୍ଟ ଅଛି ଅତି ଧନୀ ଧନୀ ଲୋକଙ୍କର ଆପାର୍ଟମେଣ୍ଟ ଅଛି ସେଥିରେ ବି ସେ ମାଇନିଂ ମାଫିଆର ଘର ସେଇଠି ଏବଂ ସିଏ ମଧ୍ୟ ଆଙ୍କୁ କିଛି ଅପ୍ୟାୟିତ କରିଛି କମ୍ପାନୀ ଆକାରରେ ଏଇଭଳି ସବୁ ଟ୍ରାକ୍ ରେକର୍ଡ଼ରେ ଏମାନେ ସନ୍ଧି ହୋଇଛନ୍ତି ତେଣୁକରି ବିଜୁ ଜନତା ଦଳ ସ୍ପଷ୍ଟ କରୁ ଯିଏ ପିନାକୀ ମିଶ୍ର ଯିଏକି ପୁରୀର ସାଂସଦ ଯିଏ ଓଡ଼ିଶାର 12 ଜଣ ନବୀନ ବାବୁ ତ କହିଥିଲେ ମୋତେ 21 ସାଂସଦ ଦିଅ ଓଡ଼ିଶାବାସୀ 12 ଜଣକୁ ପଠାଇଛନ୍ତି କିନ୍ତୁ 12 ଜଣ ଯେଉଁ ସାଂସଦ ଯାଇଥିଲେ କ'ଣ ଯିଏ ପ୍ରଶ୍ନ ପଚାରିକି ଅର୍ଥ ରୋଜଗାର କରୁଛି ସିଏ ଠିକ୍ କରିଛି କି ନାହିଁ ଯଦି ତାହା ସହିତ ସମ୍ପର୍କ ଇଏ ଜନବିରୋଧୀ ନୀତି କି ନୁହେଁ ଯଦି ଏହା ଜନବିରୋଧୀ ତାହେଲେ ତୁରନ୍ତ ବହିଷ୍କାର କରନ୍ତୁ ପିନାକୀ ମିଶ୍ରକୁ ନବୀନ ବାବୁ ଏହା ଓଡ଼ିଶାବାସୀଙ୍କ ପାଖରେ ସ୍ପଷ୍ଟ ରଖନ୍ତୁ ଏବଂ ଓଡ଼ିଶାର ବାସ୍ତବିକ ଚିତ୍ର ଯାହା ନବୀନ ଓଡ଼ିଶା ଆମ ଓଡ଼ିଶା ନବୀନ ଓଡ଼ିଶା ନବୀନ ଓଡ଼ିଶାରେ ତ ଆମେ ଦେଖୁଛନ୍ତି କେଉଁଠି କିଏ ମନ୍ତ୍ରୀ କେତେବେଳେ ପଇସା ଉଡ଼ାଉଛି ତ କିଏ ଲାଭିସ୍ଲି କେଉଁଭଳିଆ ଲାଇଫ୍ ସବୁ ମେଣ୍ଟେନ୍ କରୁଛନ୍ତି କିନ୍ତୁ ଏ ମହାଶୟ ବ୍ୟକ୍ତିଗତ ଭାବେ ବିଜୁ ଜନତା ଦଳ କ'ଣ ଆଙ୍କ ଉପରେ ଆକ୍ସନ୍ ନେଉଛି ତାହା ଦେଖିବାକୁ ବାକି ରହିଲା କିନ୍ତୁ ଆମେ ଦୃଢ଼ ଦାବି ରଖିବୁ ଯେ ତାଙ୍କର ଗୋଟେ ଇଓଡବ୍ଲୁ ଅଛି ସବୁଠୁ ବଡ଼ ଅସ୍ତ୍ର ଅଛି ନବୀନ ବାବୁଙ୍କର ଇଓଡବ୍ଲୁ ଆମେ କହୁଛୁ ଇଓଡବ୍ଲୁକୁ ନବୀନ ପଟ୍ଟନାୟକ ଲଗାନ୍ତୁ ଗୃହମନ୍ତ୍ରୀ ହିସାବରେ ଏବଂ ଇଓଡବ୍ଲୁ ତଦନ୍ତ କରୁ ପିନାକୀ ମିଶ୍ରଙ୍କର ଏ ଯେଉଁ ଇନଭଏସ୍ କେଉଁଠି ଆସିଛି ତାଙ୍କ ଆକାଉଣ୍ଟକୁ ଅର୍ଥ ଆସିଛି କି ନାହିଁ ଘର ପାଇଛନ୍ତି କି ନାହିଁ କ'ଣ ସମ୍ପର୍କ ଇଓଡବ୍ଲୁ ମଧ୍ୟ ତାକୁ ମଧ୍ୟ କାମରେ ଲଗାନ୍ତୁ ନବୀନ ବାବୁ ଏବଂ ବିଜୁ ଜନତା ଦଳ ତାହେଲେ କ୍ଷୀର କ୍ଷୀର ହେବ ପାଣି ପାଣି ହେବ ଏବଂ ବିଶେଷ କରି ଯେହେତୁ ସାରା ଭାରତବର୍ଷରେ ଓଡ଼ିଶାର ଯେଉଁ ସୁନାମ ଥିଲା ଏବଂ ପୁରୀ ଧାମ ବିଶେଷ କରି ଜଗନ୍ନାଥ ଧାମର ତାଙ୍କର ଯିଏ ରହିଛନ୍ତି ସାଂସଦ ସିଏ ଯେତେବେଳେ ଏଭଳି କେଳଙ୍କାରୀରେ ବ୍ୟସ୍ତ ଅଛନ୍ତି ଏବଂ ଏଭଳି କେଳଙ୍କାରୀରେ ଲିପ୍ତ ତେଣୁକରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ବହିଷ୍କାର କରନ୍ତୁ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ମୁଁ ଆପଣଙ୍କୁ କହିଲି ଇଓଡବ୍ଲୁ ତଦନ୍ତ କରୁ କହୁଛି ଗୋଟିଏ କ୍ୱେଶ୍ଚିନ୍ ଆସିଛି ଚୋର ସାଙ୍ଗେ ସାଙ୍ଗେ ମାନେ କି ହରିବ ଚୋରକୁ ଗୋଟେ ଯେଉଁଠି ଦେଖିଲେ ଚୋର କେଉଁଠି ପକେଟ୍ ମାରୁ କରୁ କି ଆଉ କେଉଁଠି ଡକାୟତି କରୁ କି ଆଉ ଯାହା ଯାହା କରୁ ଚୋର କେଉଁଠି ମାନେ କି ଆମେ ପଚାରୁଛୁ ମହୁଆ ଯେଉଁ ମହୁଆ ମିତ୍ରଙ୍କ ସହିତ ତାଙ୍କର ସମ୍ପର୍କ କ'ଣ କେଉଁ ରିଲେ ଇଏ ତ ପର୍ଟିକୁଲାର ଯେଉଁଟା ମେନ୍ସନ୍ ହେଇଛି ଏ ଆଫିଡେଭିଟ୍ରେ ଏ ଆଫିଡେଭିଟ୍ରେ ସେ ମେନ୍ସନ୍ କରିଛନ୍ତି ପିନାକୀ ମିଶ୍ରଙ୍କ ନାଁ ଆମେ ତ କହୁ ଆଜ୍ଞା ହେଇଯାଇପାରେ ଯିଏ ବି ଥାଉନା କାହିଁକି ସେ ଶଶିଧର ହୁଡ଼ୁହନ୍ତୁ କି ରାହୁଲ ଗାନ୍ଧୀ ସିଏ କହିଛି ତାଙ୍କର ରିଲେସନ୍ କିନ୍ତୁ ଆଙ୍କ ନାଁରେ ସ୍ପେସିଫିକ୍ ଇନଭଏସ୍ ଆପଣ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଇନଭଏସ୍ ଆଙ୍କ ନାଁରେ ଓଡ଼ିଶାର କେଉଁ ସାଂସଦଙ୍କ ନାଁରେ ଯେଉଁ ଆସୁ ଫର୍ଣ୍ଣିଚର କିଣା ହେଇଛି ଏବଂ ଆଙ୍କ ନାଁରେ କିଣା ହେଇଛି ସେ ବିଲ୍ ଆସିଛି ସେ ବିଲ୍ର ନମ୍ବର ପର୍ଯ୍ୟନ୍ତ ପଡ଼ିଛି ଏଠି ସ୍ପଷ୍ଟ ଭାବେ ସେ ବିଲ୍ର ନମ୍ବର ବି ମୁଁ ଆପଣଙ୍କୁ କହିଦେଉଛି ଏଇଟା ହେଉଛି
by the same MP from Odisha, who would then deduct the value from cash kept with him safe keeping. The furniture was purchased from a company called MS Obeto and is presently kept at 9B Telegraph Lane, but invoiced to the MP from Odisha. ଏବଂ ଏଇ କଥା ସେ ଆଫିଡେଭିଟ୍ରେ ଲେଖିଛନ୍ତି ପର୍ଟିକୁଲାର ପିନାକି ମିଶ୍ରଙ୍କ କଥା ସେଥିପାଇଁ ଆମେ କହୁଛୁ ଆମେ ମନରୁ କହୁନୁ ଯାହା ତାଙ୍କର ଆଫିଡେଭିଟ୍ ଆସିଛି ଆମେ ସେ ଆଫିଡେଭିଟ୍କୁ ଧରିକି ହିଁ ଆପଣଙ୍କ ପାଖରେ ରଖୁଛୁ ଏବଂ ଯାହା ଜାତୀୟ ଗଣମାଧ୍ୟମରେ ସବୁ ଆସିଛି ସେ କଥାକୁ ସେ ତଥ୍ୟକୁ ନେଇକି ଆଧାରରେ ଆମେ କହୁଛୁ ଧନ୍ୟବାଦ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ